ଆଜିର ଖବର ଚାଷୀମାନଙ୍କ ପାଇଁ ଖୁସିର ଖବର। ନୂଆଖାଇରେ ମିଳିବ ପିଏମ୍ କିଷାନ ଯୋଜନାର ପ୍ରଥମ ସହାୟତା ରାଶି। ନୂଆଖାଇରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଏହି ଯୋଜନାରେ ବର୍ଷକୁ 2ଟି କିସ୍ତିରେ ମିଳିବ 2,000 ଲେଖାଏଁ 4,000 ଟଙ୍କା। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ମିଳିବ ସହାୟତା ରାଶି। ବିଧାନସଭାରେ କୃଷି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ପରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଚଳିତ ଆର୍ଥିକ ବର୍ଷରେ କେବଳ କୃଷି କ୍ଷେତ୍ର ପାଇଁ ସରକାର 13,178 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସିଏମ୍ କିଷାନ ଯୋଜନାରେ ରାଜ୍ୟର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଉଭୟ ଖରିଫ ଓ ରବି ଋତୁ ଆରମ୍ଭରେ 2,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ରାଜ୍ୟର ଭୂମିହୀନ କୃଷକ ପରିବାରକୁ 3ଟି କିସ୍ତିରେ 12,500 ଟଙ୍କାର ଜୀବିକା ନିର୍ବାହ ସହାୟତା ପ୍ରଦାନ କରାଯିବ। ସମୃଦ୍ଧ କୃଷକ ଯୋଜନାରେ ସରକାର ଚାଷୀମାନଙ୍କ ଠାରୁ 3,100 ଟଙ୍କାରେ ଧାନ କିଣିବେ, ଯାହା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଠାରୁ 800 ଟଙ୍କା ଅଧିକ। ଏହି ଯୋଜନାରେ ସରକାର 5,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏମିତି ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।